ନମସ୍କାର, ଜୟ ଜଗନ୍ନାଥ। ଶ୍ରୀ ଏଜୁକେସନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟିଏ ନୂତନ ଏବଂ ଫ୍ରେସ୍ ଭିଡ଼ିଓକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ତେବେ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ସାରଳା ମହାଭାରତ ତଥା ସାରଳା ସାହିତ୍ୟରେ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ କ୍ୱେଶ୍ଚିନ୍ ଏବଂ ଉତ୍ତର। ତେଣୁକରି ଭିଡ଼ିଓଟିକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ ଏବଂ ଚ୍ୟାନେଲ୍ରେ ଯଦି ନୂଆ କରି ଭିଜିଟ୍ କରିଛନ୍ତି ତେବେ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଅଲ୍ରେଡ଼ି ସେଟ୍ କରିଦେଇଥାନ୍ତୁ। ତେବେ ଚାଲନ୍ତୁ ଆଉ ଡେରି ନକରି ପ୍ରଥମ ପ୍ରଶ୍ନକୁ ଜାଣିବା। ପରୀକ୍ଷିତଙ୍କ ରାଜସିଂହାସନ ଓ ସ୍ୱର୍ଗାରୋହଣ ଉଦ୍ଦେଶ୍ୟରେ ହିମାଳୟକୁ ଯାତ୍ରା ପ୍ରସଙ୍ଗ କେଉଁ ପର୍ବରେ ସୂଚିତ? ପରୀକ୍ଷିତଙ୍କୁ ରାଜସିଂହାସନ ଓ ସ୍ୱର୍ଗାରୋହଣ ଉଦ୍ଦେଶ୍ୟରେ ହିମାଳୟକୁ ଯାତ୍ରା ପ୍ରସଙ୍ଗ ସ୍ୱର୍ଗାରୋହଣ ପର୍ବରେ ସୂଚିତ। ଭାଗବତ ଗୀତା ପ୍ରସଙ୍ଗ କେଉଁ ପର୍ବରେ ବର୍ଣ୍ଣିତ? ଭାଗବତ ଗୀତା ପ୍ରସଙ୍ଗ ଭୀଷ୍ମ ପର୍ବରେ ବର୍ଣ୍ଣିତ। ଜତୁଗୃହ ଦାହ ଓ ଦ୍ରୌପଦୀଙ୍କ ସ୍ୱୟଂବର କେଉଁ ପର୍ବରେ ବର୍ଣ୍ଣିତ? ଜତୁଗୃହ ଦାହ ଓ ଦ୍ରୌପଦୀଙ୍କ ସ୍ୱୟଂବର ଆଦି ପର୍ବରେ ବର୍ଣ୍ଣିତ। ଧୃତରାଷ୍ଟ୍ରଙ୍କ ପିତାମାତାଙ୍କ ନାମ କ'ଣ? ଧୃତରାଷ୍ଟ୍ରଙ୍କ ପିତାମାତାଙ୍କର ନାମ ବ୍ୟାସଦେବ ଓ ଅମ୍ବିକା। ପଣ୍ଡୁଙ୍କ ପିତାମାତାଙ୍କ ନାମ କ'ଣ? ପଣ୍ଡୁଙ୍କ ପିତାମାତାଙ୍କ ନାମ ହେଉଛି ବ୍ୟାସଦେବ ଓ ଅମ୍ବାଳିକା। ବିଦୁର କାହାର ପୁତ୍ର? ବିଦୁର ହେଉଛନ୍ତି ବ୍ୟାସଦେବ ଓ ଅମ୍ବୁବତୀଙ୍କର ପୁତ୍ର। ବ୍ୟାସଦେବଙ୍କ ପିତାମାତାଙ୍କ ନାମ କ'ଣ? ବ୍ୟାସଦେବଙ୍କ ପିତାମାତାଙ୍କର ନାମ ପରାଶର ଓ ସତ୍ୟବତୀ। ସଂସ୍କୃତ ମହାଭାରତର ରଚୟିତା କିଏ? ସଂସ୍କୃତ ମହାଭାରତର ରଚୟିତା ବ୍ୟାସଦେବ। ସାରଳା ମହାଭାରତ ସଂସ୍କୃତ ମହାଭାରତର କେଉଁ ପ୍ରକାରର ଅନୁବାଦ? ସାରଳା ମହାଭାରତ ସଂସ୍କୃତ ମହାଭାରତର ଭାବାନୁବାଦ। ଉଭୟ ମହାଭାରତ କେତେ ପର୍ବ ବିଶିଷ୍ଟ? ଉଭୟ ମହାଭାରତ 18 ପର୍ବ ବିଶିଷ୍ଟ। ସଂସ୍କୃତ ମହାଭାରତର ଉପପର୍ବ ସଂଖ୍ୟା କେତେ? ସଂସ୍କୃତ ମହାଭାରତର ଉପପର୍ବ ସଂଖ୍ୟା ହେଉଛି 100। ସାରଳା ମହାଭାରତର ଉପପର୍ବ ସଂଖ୍ୟା କେତେ? ସାରଳା ମହାଭାରତର ଉପପର୍ବ ସଂଖ୍ୟା ହେଉଛି 0 ବା ଏଠାରେ ଉପପର୍ବ ନାହିଁ। ସାରଳା ଦାସ ଓଡ଼ିଶାରେ ମହାଭାରତ ରଚନା କରିବା ପୂର୍ବରୁ ଆଉ କେଉଁ କେଉଁ ଭାଷାରେ ମହାଭାରତ ରଚନା ହୋଇଥିଲା? ସାରଳା ଦାସ ଓଡ଼ିଶାରେ ମହାଭାରତ ରଚନା କରିବା ପୂର୍ବରୁ କନ୍ନଡ଼ ଓ ତେଲୁଗୁ ଭାଷାରେ ମହାଭାରତ ଅଲରେଡ଼ି ରଚନା ହୋଇସାରିଥିଲା। କନ୍ନଡ଼ ଭାଷାରେ କେଉଁ କବି ମହାଭାରତ ରଚନା କରିଥିଲେ? କନ୍ନଡ଼ ଭାଷାରେ ପମ୍ପା କବି 9ମ ଶତାବ୍ଦୀରେ ମହାଭାରତ ରଚନା କରିଥିଲେ। ତେଲୁଗୁ ଭାଷାରେ କିଏ ମହାଭାରତ ରଚନା କରିଥିଲେ? ତେଲୁଗୁ ଭାଷାରେ ନାନୟା 11ମ ଶତାବ୍ଦୀରେ ମହାଭାରତ ରଚନା କରିଥିଲେ। ସାରଳା ଚରିତ ମହାଭାରତ କେଉଁ ପ୍ରାନ୍ତୀୟ କବିଙ୍କୁ ପ୍ରଭାବିତ କରିଥିଲା? ସାରଳା ଚରିତ ମହାଭାରତ ବଙ୍ଗଳା କବି କାଶୀରାମକୁ ପ୍ରଭାବିତ କରିଥିଲା। ସାରଳା ମହାଭାରତ କେଉଁ ଛନ୍ଦରେ ରଚିତ? ସାରଳା ମହାଭାରତ ମୁକ୍ତ ଛନ୍ଦରେ ରଚିତ। ଅରୁଣୋଦୟ ପ୍ରେସ୍ରୁ ପ୍ରକାଶିତ ମହାଭାରତର ସଭାପର୍ବର ମୁଖବନ୍ଧ କିଏ ଲେଖିଥିଲେ? ଅରୁଣୋଦୟ ପ୍ରେସ୍ରୁ ପ୍ରକାଶିତ ମହାଭାରତର ସଭାପର୍ବର ମୁଖବନ୍ଧ ନାରାୟଣ ଚନ୍ଦ୍ର ଦାନ ଲେଖିଥିଲେ। ସାରଳା ମହାଭାରତର ବକ୍ତା ଓ ଶ୍ରୋତା କିଏ? ସାରଳା ମହାଭାରତର ବକ୍ତା ଓ ଶ୍ରୋତା ହେଉଛନ୍ତି ବକ୍ତା ଅଗସ୍ତ୍ୟ ମୁନି ଓ ଶ୍ରୋତା ବୈବସ୍ୱତ ମନୁ। ସାରଳା ଦାସ ମହାଭାରତର ଆରମ୍ଭରେ କେଉଁ ଦେବତାଙ୍କ ସ୍ତୁତି କରାଯାଇଛି? ସାରଳା ଦାସଙ୍କ ମହାଭାରତର ଆରମ୍ଭରେ ଶ୍ରୀ ଗଣେଶଙ୍କୁ ସ୍ତୁତି କରାଯାଇଛି।
ସଂସ୍କୃତ ମହାଭାରତର ବକ୍ତା ଓ ଶ୍ରୋତା କିଏ? ସଂସ୍କୃତ ମହାଭାରତର ବକ୍ତା ହେଉଛନ୍ତି ବ୍ୟାସଦେବ, ଶ୍ରୋତା ହେଉଛନ୍ତି ଶ୍ରୀ ଗଣେଶ। ସାରଳାଙ୍କ ରଚନା ଅନୁସାରେ କୌରବମାନେ କେଉଁଥିରୁ ଜନ୍ମ ନେଇଥିଲେ? ସାରଳାଙ୍କର ରଚନା ଅନୁସାରେ କୌରବମାନେ ମାଂସ ପିଣ୍ଡୁଳାରୁ ଜନ୍ମ ନେଇଥିଲେ। ଦାଣ୍ଡିବୃତ୍ତର ଜନକ କିଏ? ଦାଣ୍ଡିବୃତ୍ତର ଜନକ ହେଉଛନ୍ତି ସାରଳା ଦାସ। କପିଳେନ୍ଦ୍ର ଦେବଙ୍କ ଦୀର୍ଘ ଉପାଧିଟି କ'ଣ? କପିଳେନ୍ଦ୍ର ଦେବଙ୍କର ଦୀର୍ଘ ଉପାଧିଟି ହେଉଛି ବୀର ଶ୍ରୀ ଗଜପତି ଗୌଡ଼େଶ୍ୱର ଶ୍ରୀ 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 108 ଶ୍ରୀ ନବକୋଟି କର୍ଣ୍ଣାଟକ କଳ ବର୍ଗେଶ୍ୱର। ସାରଳା ଚରିତ ଗ୍ରନ୍ଥର ରଚୟିତା କିଏ? ସାରଳା ଚରିତ ଗ୍ରନ୍ଥର ରଚୟିତା ହେଉଛନ୍ତି ମୃତ୍ୟୁଞ୍ଜୟ ରଥ। ମାଟିର ମହାକବି ସାରଳା ଦାସ କାହାର ରଚନା? ମାଟିର ମହାକବି ସାରଳା ଦାସ ହେଉଛି ମାୟାଧର ମାନସିଂଙ୍କର ରଚନା। ଦାଣ୍ଡିବୃତ୍ତର ସର୍ବାଧିକ ଓ ସର୍ବନିମ୍ନ ଅକ୍ଷର ସଂଖ୍ୟା କେତେ? ଦାଣ୍ଡିବୃତ୍ତର ସର୍ବାଧିକ ହେଉଛି 32 ଏବଂ ସର୍ବନିମ୍ନ ଅକ୍ଷର ସଂଖ୍ୟା ହେଉଛି 9। ଚଣ୍ଡିପୁରାଣର ରଚୟିତା କିଏ? ଚଣ୍ଡିପୁରାଣର ରଚୟିତା ହେଉଛନ୍ତି ସାରଳା ଦାସ। ଚଣ୍ଡିପୁରାଣ କେଉଁ ବୃତ୍ତରେ ରଚିତ? ଚଣ୍ଡିପୁରାଣ ଦାଣ୍ଡିବୃତ୍ତରେ ରଚିତ। ଚଣ୍ଡିପୁରାଣରେ କାହାର ନିଧନ ହୋଇଛି? ଚଣ୍ଡିପୁରାଣରେ ମହିଷାସୁରର ନିଧନ ହୋଇଅଛି। ସାରଳା ଦାସ ନିଜର ଶେଷ ଜୀବନ କେଉଁ ମଠରେ ବିତାଇଥିଲେ? ସାରଳା ଦାସ ନିଜର ଶେଷ ଜୀବନ ମୁନି ଗୋସାଇଁ ମଠରେ ବିତାଇଥିଲେ। ଦେବୀ ଭାଗବତ ବା ଶ୍ରୀ ଭାଗବତ କେଉଁ ଗ୍ରନ୍ଥର ଅନ୍ୟ ଏକ ନାମ? ଦେବୀ ଭାଗବତ ବା ଶ୍ରୀ ଭାଗବତ ହେଉଛି ଚଣ୍ଡିପୁରାଣ ଗ୍ରନ୍ଥର ଅନ୍ୟ ଏକ ନାମ। ଓଡ଼ିଆ ଭାଷାର ପ୍ରଥମ ପୁରାଣ ନାମରେ କେଉଁ ଗ୍ରନ୍ଥଟି ରଚିତ? ଓଡ଼ିଆ ଭାଷାର ପ୍ରଥମ ପୁରାଣ ନାମରେ ଚଣ୍ଡିପୁରାଣ ଗ୍ରନ୍ଥଟି ରଚିତ। ଚଣ୍ଡିପୁରାଣକୁ ସାରଳା ଦାସ କେଉଁ ସଂସ୍କୃତ ଗ୍ରନ୍ଥର ଅବଲମ୍ବନରେ ରଚନା କରିଥିବା କଥା ଅନୁମାନ କରାଯାଏ? ଚଣ୍ଡିପୁରାଣକୁ ସାରଳା ଦାସ ସପ୍ତସତୀ ଚଣ୍ଡୀ ବା ଶ୍ରୀଦେବୀ ଭାଗବତ ତଥା ମାର୍କଣ୍ଡେୟ ଚଣ୍ଡିପୁରାଣର ଅନୁସାରେ ବା ଅବଲମ୍ବନରେ ରଚନା କରିଥିବା କଥା ଅନୁମାନ କରାଯାଏ। ଚଣ୍ଡିପୁରାଣର ଦେବୀ କିଏ? ଚଣ୍ଡିପୁରାଣର ଦେବୀ ହେଉଛନ୍ତି ମା ସାରଳା। ଚଣ୍ଡିପୁରାଣର ଆରମ୍ଭରୁ କେଉଁ ଦେବତାଙ୍କର ବନ୍ଦନା କରାଯାଇଛି? ଚଣ୍ଡିପୁରାଣର ଆରମ୍ଭରୁ ଶ୍ରୀ ଗଣେଶଙ୍କର ବନ୍ଦନା କରାଯାଇଛି। କୃତାନ୍ତ ଚରିତ୍ରଟି ଚଣ୍ଡିପୁରାଣ ଅନୁଯାୟୀ କାହାକୁ ବୁଝାଏ? କୃତାନ୍ତ ଚରିତ୍ରଟି ଚଣ୍ଡିପୁରାଣ ଅନୁଯାୟୀ ଯମରାଜଙ୍କ ବାହନ ମହିଷୀକୁ ବୁଝାଏ। ମହିଷାସୁର କାହାର ପୁତ୍ର? ମହିଷାସୁର କୃତାନ୍ତ ଧର୍ମରେଖାଙ୍କର ପୁତ୍ର। ଚଣ୍ଡିପୁରାଣରେ କେଉଁ ଉପାସନାକୁ ଗୁରୁତ୍ୱ ଦିଆଯାଇଛି? ଚଣ୍ଡିପୁରାଣରେ ଶାକ୍ତ ଉପାସନାକୁ ଗୁରୁତ୍ୱ ଦିଆଯାଇଛି। ଅସ୍ପୃଶ୍ୟତା ବିରୁଦ୍ଧରେ ପ୍ରଥମେ କେଉଁ ଓଡ଼ିଆ କବି ସ୍ୱର ଉତ୍ତୋଳନ କରିଥିଲେ? ଅସ୍ପୃଶ୍ୟତା ବିରୋଧରେ ପ୍ରଥମେ ସାରଳା ଦାସ ସ୍ୱର ଉତ୍ତୋଳନ କରିଥିଲେ। ଚଣ୍ଡିପୁରାଣରେ କେଉଁ ସାମାଜିକ କୁସଂସ୍କାର କଥା ବର୍ଣ୍ଣିତ? ଚଣ୍ଡିପୁରାଣରେ ଜୀବ ବଳିଦାନ ଆଦି ସାମାଜିକ କୁସଂସ୍କାର କଥା ବର୍ଣ୍ଣିତ। ତେବେ ପିଲାମାନେ, ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କଲେ ସାରଳା ସାହିତ୍ୟରେ ଥିବା କେତେକ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ତା'ର ଉତ୍ତର। ଯଦି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହିତ ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିପାରିବେ ଏବଂ ଜମାରୁ ବି ନ ଭୁଲି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥିବେ।
তেবে দেখা হব নেক্সট ভিডিওরে কিছু কিছু নূয়া প্রশ্ন এবং উত্তর সহিত। সে পর্যন্ত মতে বিরতি দিয়ন্তু, রহিলি। জয় জগন্নাথ। বন্দে উৎকল জননী।